ଆମେ ରାଜ୍ୟ ତରଫରୁ ଯେଉଁ ଡିମାଣ୍ଡ ଥିଲା ଆମର 7,200 କୋଟି ଟଙ୍କା ଆମର ଦାବି ଯେଉଁ ଥିଲା ସେ ଦାବି ତୁଳନାରେ ଆମକୁ ଅର୍ଥ ବ୍ୟୟବରାଦ ହୋଇନାହିଁ। ମାତ୍ର 4,500 କୋଟି ଟଙ୍କାର ଅନୁଦାନ ଆମକୁ ବ୍ୟୟବରାଦ ହୋଇଛି ବଜେଟରେ, ରେଳ ବଜେଟରେ। ତେଣୁ ନିଶ୍ଚିତ ଭାବରେ ରେଳ ବଜେଟ୍ ଆମ ପାଇଁ ନୈରାଶ୍ୟଜନକ ସ୍ଥିତି ଆମ ପାଇଁ ଆଣିଯାଇଛି। ନାଇଁ, ତାରି ଭିତରେ ଆମେ ଯେଉଁ କିଛି ନୂଆ ନ୍ୟୁ ପ୍ରୋଜେକ୍ଟ ଯେଉଁ ଦେଇଥିଲୁ, ନୂଆ ପ୍ରୋଜେକ୍ଟ ପାଇଁ ପ୍ରସ୍ତାବ ଦେଇଥିଲୁ କାମ କରିବା ପାଇଁ, ସେଥିରେ ଆଦୌ ଜମା ନ୍ୟୁ ପ୍ରୋଜେକ୍ଟ ଗୋଟେ ବି ଅନ୍ତର୍ଭୁକ୍ତ ହୋଇନାହିଁ। ନ୍ୟୁ ପ୍ରୋଜେକ୍ଟ ଭିତରେ ଆମର ଥିଲା ପୁରୀ କୋଣାର୍କ ନ୍ୟୁ ପ୍ରୋଜେକ୍ଟ ଥିଲା, ବରଗଡ଼ ନୂଆପଡ଼ା ନ୍ୟୁ ପ୍ରୋଜେକ୍ଟ ଥିଲା, ଚୌକିଲା ବୁରାମୁରା ନ୍ୟୁ ପ୍ରୋଜେକ୍ଟ ଥିଲା, ଯାଜପୁର ଆରଡ଼ି ଧାମରା ଇଏ ନ୍ୟୁ ପ୍ରୋଜେକ୍ଟ ଥିଲା। ନ୍ୟୁ ପ୍ରୋଜେକ୍ଟ ଗୋଟେ ମଧ୍ୟ ଆମକୁ ଅନୁମୋଦନ ହୋଇନାହିଁ, ବଜେଟ୍ରେ ବ୍ୟବହାର କୌଣସି ହୋଇନାହିଁ। ତା ସାଙ୍ଗରେ ଆମେ ଯେଉଁ 7,200 କୋଟି ଟଙ୍କାର ଅନୁଦାନ ଆମେ ମାଗିଥିଲୁ ରେଳ ପ୍ରକଳ୍ପ ପାଇଁ ବିଭିନ୍ନ ଅନ୍ଗୋଇଂ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ, ବିଭିନ୍ନ ପ୍ରୋଜେକ୍ଟ କରିଥିଲେ, ସେଥିରୁ ମାତ୍ର 4,500 କୋଟି ଟଙ୍କା ଦିଆହେଇଛି। ସେଥିରେ ପୁରୁଣା ଯେଉଁ ଖୋର୍ଦ୍ଧା ବଲାଙ୍ଗୀରର 500 କୋଟି ଟଙ୍କା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହିଛି। ତେଣୁ ବଜେଟ୍ ଆମ ପାଇଁ ନିଶ୍ଚିତ ଭାବରେ ନୈରାଶ୍ୟଜନକ। ସେଭଳି କରୁଛେ ଆମର ଯେଉଁ ଆମର କେତେଟା ଯେଉଁ ଡିମାଣ୍ଡ ଥିଲା ତା ସାଙ୍ଗକୁ ଆମର ଟୋକେନ୍ ଆମାଉଣ୍ଟ ଭିତରେ 1,000 ଟଙ୍କା ଲେଖା ମାତ୍ର ରଖାହୋଇଛି ଏ ଯେଉଁ ଗୁଣପୁର ତେରୁଭାଲି ପ୍ରୋଜେକ୍ଟକୁ। ତାପରେ 1,000 ଟଙ୍କା ପୁଣି ପଣ୍ଡିଂ ରଖାହୋଇଛି ଏ ବ୍ରହ୍ମପୁର ସମ୍ବଲପୁର ଯେଉଁ ଆମର ଥିଲା ପ୍ରସ୍ତାବ, ସେଥିରେ 1,000 ଟଙ୍କା ମାତ୍ର ଟୋକନ୍ ଆମାଉଣ୍ଟ ରଖାହୋଇଛି। ଆଉ ଯେଉଁ ୱାଗନ୍ ଫ୍ୟାକ୍ଟ୍ରି ପାଇଁ ଯେଉଁ ଆମର ଥିଲା ପ୍ରସ୍ତାବ ରାଜ୍ୟ ତରଫରୁ, ସେଥିପାଇଁ ମଧ୍ୟ କୌଣସି ଷ୍ଟେପ୍ ସେଥିରେ ବଜେଟ୍ରେ ବ୍ୟବହାର ନାହିଁ କି କୌଣସି ଷ୍ଟେପ୍ ନିଆଯାଇ ନାହିଁ। ତେଣୁ ବଜେଟ୍ ଆମ ପାଇଁ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ନୈରାଶ୍ୟଜନକ ବଜେଟ୍। ମୁଁ ବିଭାଗୀୟ ମନ୍ତ୍ରୀ ଭାବରେ ନିଶ୍ଚିତ ଭାବରେ କହିବି ନୈରାଶ୍ୟଜନକ ବଜେଟ୍ ନାହିଁ। ଆମେ ପରେ ଆମେ ଆମ ଡିମାଣ୍ଡ ଥିଲା 7,200 କୋଟି ଟଙ୍କା, ଆମକୁ 4,500 କୋଟି ଟଙ୍କା ଆସିଛି। ସେ ଭିତରେ 500 କୋଟି ଟଙ୍କା ଆମର ପୁରୁଣା ରେଳ ପ୍ରକଳ୍ପର ଏଇ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ସେଥିରେ ମିଶିକିରି ତାକୁ ମାନେ 4,500 କୋଟି ଟଙ୍କା ହୋଇଛି। ତେଣୁ ଆମେ କେଉଁ ପରିମାଣରେ ସେ ୟୁପିରେ ଉପାୟରେ କ'ଣ ଥିଲା, ବର୍ତ୍ତମାନ କ'ଣ ଥିଲା, ଯେଉଁ ହିସାବ ଦେଉଛନ୍ତି ସେଇ ହିସାବ ସାଙ୍ଗରେ ଆମେ କ'ଣ ସମ୍ପର୍କ। ଆମକୁ ଯେତେ ଆମ ଡିମାଣ୍ଡ ଥିଲା ଯାହା ଯାହା ସା ନୂଆ ପ୍ରକଳ୍ପ ଗୋଟେ ମଧ୍ୟ ସେଥିରେ ନାହିଁ। ତେଣୁ ନିଶ୍ଚିତ ଭାବରେ ବଜେଟ୍ ଆମ ପାଇଁ ନୈରାଶ୍ୟଜନକ, ଏ କଥା ଆମେ ସ୍ପଷ୍ଟ ଭାବରେ ଆମେ ରାଜ୍ୟ ତରଫରୁ ଆମେ କହୁଛୁ। ଏଥର ରେଳ ବଜେଟ୍ରେ ଓଡ଼ିଶା ତରଫରୁ ଯାହା ଆଶା କରାଯାଉଥିଲା ସେ ଆଶା ପୂରଣ ହୋଇନାହିଁ। ରେଳ ବଜେଟ୍ରେ ମଧ୍ୟ ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ସେ ବେଶୀ ଟାର୍ଗେଟ୍ କରିଛନ୍ତି ଚେନ୍ନାଇ ଏବଂ ୱେଷ୍ଟବେଙ୍ଗଲକୁ ଏ ବଜେଟ୍ରେ, କାରଣ ସେଠି ନିର୍ବାଚନ ଅଛି। କିନ୍ତୁ ଓଡ଼ିଶାର ଆବଶ୍ୟକତା ଦୃଷ୍ଟିରୁ ଏବଂ ରେଲୱେର ରାଜସ୍ୱ ଅଭିବୃଦ୍ଧି ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେବା କଥା ରେଲୱେ ବଜେଟ୍ରେ ତାହା ନିଆଯାଇ ନାହିଁ। 500 ଅଧିକ କୋଟି ଯେ ମନି ଭ୍ୟାଲୁଟା ଆପଣ କମ୍ପେୟାର କରୁଛନ୍ତି କି ନାହିଁ ଏବଂ ଆବଶ୍ୟକତାଟାକୁ ଅନୁଭବ କରୁଛନ୍ତି କି ନାହିଁ ଏବଂ ରେଭିନ୍ୟୁ ଜେନେରେସନ୍ କ'ଣ ଓଡ଼ିଶାରୁ ରେଲୱେରେ ହେଉଛି ତାକୁ କମ୍ପେୟାର କରୁଛନ୍ତି କି ନାହିଁ। ସବୁଦିନ ସେ 500 କୋଟି ବଢ଼ିଗଲା, ଚାଉଳ ଦର 30 ବର୍ଷ ତଳେ 5 ଟଙ୍କା ଥିଲା, ଏଇନା 30 ଟଙ୍କା ହେଲାଣି, ତାକୁ ହିସାବ କରି କ'ଣ ଲାଭ ଅଛି? ଏପର୍ଯ୍ୟନ୍ତ ଆମର ସନ୍ଦେହ ରହିଛି, ତାଙ୍କର ବିଶେଷ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଖାଲି ବାହାରେ ଶୋ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଓଡ଼ିଶାର ଯାହା ଆବଶ୍ୟକତା ଅଛି, ଯାହା କରିବା କଥା, ବିଜେଡ଼ି ସରକାର ତରଫରୁ ତାହା କରୁନାହାନ୍ତି। ଗୋଟେ ସମୟରେ ଉପା ସରକାରର 10 ବର୍ଷରେ ଓଡ଼ିଶା ସରକାର ରେଳବାଇ କ୍ଷେତ୍ରରେ ମୋଟେ 4,232 କୋଟି ଟଙ୍କା ପାଇଥିଲେ। ବର୍ତ୍ତମାନ ଯଦି ଆମେ 6 ବର୍ଷର ହିସାବକୁ ନେବା, 29,112 କୋଟି ଟଙ୍କା ଓଡ଼ିଶାରେ ରେଳବାଇର ବିକାଶ ପାଇଁ ଓଡ଼ିଶାକୁ ମିଳିଛି। ତେଣୁ ତୁଳନା ସମସ୍ତଙ୍କ ଆଗରେ ଥୁଆ ହେଇଛି, କିଏ କାହାକୁ ଉପେକ୍ଷା କରିଛି ଆଉ କିଏ କାହାକୁ ଅଧିକା ଦେଖିଛି। ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭାରତ ସରକାରଙ୍କର ଓଡ଼ିଶା ପ୍ରୀତି କେତେ ଅଧିକା ଅଛି ଏଥିରୁ ଜଣାପଡ଼ୁଛି। ଗୋଟେ ସମୟରେ 2019 ମସିହାର 15 ଜୁଲାଇ 2019ରେ ରେଳମନ୍ତ୍ରୀ ପୀୟୂଷ ଗୋଏଲ ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକିରି ଜଣାଇଥିଲେ ଯେ ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ ଆଗକୁ ଯାଇପାରୁନି, ତାର ଏକମାତ୍ର କାରଣ ହେଉଛି ଜମି ଅଧିଗ୍ରହଣ ଏବଂ ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି। ଏବଂ ଗୋଟେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଳ ମନ୍ତ୍ରୀଙ୍କ ପାଖରେ ଗୋଟିଏ ମିଟିଂ ହୋଇଥିଲା, ସେ ମିଟିଂରେ ମଧ୍ୟ ପୀୟୂଷ ଗୋଏଲ କହିଥିଲେ ଯେ ଆପଣ ଯେତେ ଶୀଘ୍ର ଆମକୁ ଜମି ଅଧିଗ୍ରହଣ କରିକିରି ଦେବେ ପ୍ରକଳ୍ପ ସେତେ ଆଗକୁ ଯିବ, ଯେତିକି ପଇସା ବଜେଟ୍ରେ ଯାଇଛି ତାଠୁ ଅଧିକା ପଇସା ଯିବ। ତେଣୁ ଆମର ଏଠି ରାଜ୍ୟରେ ଥିବା ସରକାର, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଜମି ଅଧିଗ୍ରହଣ ଏ ଦୁଇଟି ତାଙ୍କ ପାଖରେ ବଡ଼ ସମସ୍ୟା ହୋଇକରି ଅଛି।
ଯାହାକୁ ରିଡ୍ରେସ୍ ନ କରୁଥିବା କାରଣରୁ ଆମେ ଆହୁରି ଅଧିକା ପଇସା ପାଇପାରନ୍ତୁ ସେଥିରୁ ବଞ୍ଚିତ ହେଉଛି। ଏବେ ଯେଉଁଭଳି ଭାବରେ ସାତଟି ପ୍ରକଳ୍ପକୁ ଟୋକନ ହଜାର ଟଙ୍କା ଲେଖା ଦିଆଯାଇଛି ସେଥିରେ ମଧ୍ୟ ଆହୁରି ପଇସା ଆସିପାରିବ ଯଦି ସରକାର ଜମି ଅଧିଗ୍ରହଣ କରିବେ ସେଥିରେ ପୁରା ପଇସା ମଧ୍ୟ ଆସିପାରିବ। ତେଣୁ ଏଠି ଆମେ ଧନ୍ୟବାଦ ଦେବା କଥା ଯେ କେନ୍ଦ୍ର ସରକାର ଏ ବର୍ଷ ମଧ୍ୟ ଆମକୁ 5582 କୋଟି ଟଙ୍କା ଦେଇଛନ୍ତି ଯେଉଁ ସାତଟି ପ୍ରକଳ୍ପରେ ଟୋକନ ଦେଇଛନ୍ତି ସେଠି ମଧ୍ୟ ଆମ ପାଖକୁ ଆହୁରି ପଇସା ଆସିବ ଆମେ ଯଦି ଜମି ଅଧିଗ୍ରହଣ କରିପାରିବୁ। ତେଣୁ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ ଓଡ଼ିଶାର ବିକାଶର ଯେଉଁ ପ୍ରକ୍ରିୟା ଭାରତ ସରକାର ଆରମ୍ଭ କରିଛନ୍ତି ସେଥିରେ ସହଭାଗୀ ହୁଅନ୍ତୁ ଦୋଷ ନ ବାଛିକିରି ନିଜର ଯେଉଁ ଦୋଷ ଅଛି ତାକୁ ସୁଧାରନ୍ତୁ ଧନ୍ୟବାଦ ଦିଅନ୍ତୁ ଯେ ଆଗରୁ ବି ରେଳ ବିଭାଗ ଥିଲା ଆଗରୁ ବି ଭାରତ ସରକାର ଥିଲା ଓଡ଼ିଶାକୁ ଏତେ କେହି ଦେଖୁନଥିଲେ ଏ ସରକାର ଓଡ଼ିଶାକୁ ପୁରା ଭଲକିରି ଦେଖିଛି ବ୍ୟାପକ ମାତ୍ରାରେ ପଇସା ଦେଉଛି ରାଜ୍ୟ ସରକାରଙ୍କର ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ କରନ୍ତୁ କାମ ଯଦି ଠିକ୍ ସମୟରେ କରିପାରିବେ ତାହେଲେ ଆମର ସବୁ ପ୍ରକଳ୍ପ ଶେଷ ହେବ ଅଧିକା ପଇସା ମିଳିବ ତେଣୁ ବାଦ ବିବାଦରୁ ଉପରକୁ ଉଠିକରି କାମ କରନ୍ତୁ ଓଡ଼ିଶାର ବିକାଶ। ଦେଖନ୍ତୁ ଆହୁରି କିଛି ସମୟ ପରେ ଆପଣ ଦେଖିବେ ଆର ଆହୁରି ଗୋଟେ କ୍ଲାରିଟି ଆସିଯିବ ଏକ୍ଜାକ୍ଟ ଆହୁରି ଅଧିକା ପଇସା ସେଇଟା ହେବ ଯେତିକି ଆସିଛି ତାଠୁ ଆହୁରି ଅଧିକା ପଇସା ହେବ 5528 ଏଇଟା ଅଧିକା ହେବାର ସମ୍ଭାବନା ଅଛି। ଉପେକ୍ଷା କଥା ଯେଉଁମାନେ କହୁଛନ୍ତି ଅପେକ୍ଷାଠାରୁ ବହୁ ଅଧିକା ଦିଆଯାଇଛି। ଉପେକ୍ଷା କେଉଁଠୁ ହେଲା ଯାହା ଅପେକ୍ଷା ଥିଲା ତାଠୁ ବହୁତ ଅଧିକା ଦିଆଯାଇଛି। କେଉଁଠି ଶୋଇଥିଲେ 10 ବର୍ଷ କାଳ ଯେତେବେଳେ ଉପା ସରକାର ଥିଲା ଦିନେ ପାଟି ଫେଟେ ନଥିଲେ।